ବାଲାନ୍ସ ନଥିଲେ ବି ଏଟିଏମ୍‌ରୁ ଉଠିବ ଟଙ୍କା, ଖାତାରେ ନଥିବ ବାଲାନ୍ସ ତଥାପି ପଇସା ଦେବ ବ୍ୟାଙ୍କ, ଅସୁବିଧା ବେଳେ କାମରେ ଆସିବ ଓଭରଡ୍ରାଫ୍ଟ ସୁବିଧା, ଖାତାରେ ବାଲାନ୍ସ ନଥିବ ତଥାପି ଏଟିଏମ୍‌ରୁ ଟଙ୍କା ଉଠିବ, ଅସୁବିଧା ସମୟରେ ଆପଣଙ୍କ କାମରେ ଆସିବ ବ୍ୟାଙ୍କର ଓଭରଡ୍ରାଫ୍ଟ ସୁବିଧା। ଦେଶରେ ଥିବା ଉଭୟ ସରକାରୀ ଏବଂ ବେସରକାରୀ ବ୍ୟାଙ୍କମାନଙ୍କରେ ଆପଣ ଏହି ଓଭରଡ୍ରାଫ୍ଟ ଫେସିଲିଟି ପାଇପାରିବେ। ଅଧିକାଂଶ ବ୍ୟାଙ୍କ କରେଣ୍ଟ ଆକାଉଣ୍ଟ, ସାଲାରି ଆକାଉଣ୍ଟ ଏବଂ ଫିକ୍ସଡ୍ ଡିପୋଜିଟ୍ ଉପରେ ନିଜ ଗ୍ରାହକଙ୍କୁ ଓଭରଡ୍ରାଫ୍ଟ ଦେଇ ରଖିଥାନ୍ତି। ସେହିଭଳି କିଛି ବ୍ୟାଙ୍କ ସେୟାର, ବଣ୍ଡ ଏବଂ ବୀମା ପଲିସି ଭଳି ସମ୍ପତ୍ତି ବଦଳରେ ବି ଓଭରଡ୍ରାଫ୍ଟ ସୁବିଧା ଦେଇଥାନ୍ତି। ତେବେ ବ୍ୟାଙ୍କର ଏହି ଓଭରଡ୍ରାଫ୍ଟ ସୁବିଧା ଜରିଆରେ ଆପଣ ଆପଣଙ୍କ ଅସୁବିଧା ବେଳେ ଟଙ୍କା ଉଠାଇ ପାରିବେ ଏବଂ ପରବର୍ତ୍ତୀ ସମୟରେ ଏହି ଟଙ୍କାକୁ ପରିଶୋଧ ମଧ୍ୟ କରିପାରିବେ। ତେବେ ଓଭରଡ୍ରାଫ୍ଟ ଲୋନ୍ ପ୍ରକ୍ରିୟା ବ୍ୟାଙ୍କର ଅନ୍ୟ ଲୋନ୍ର ପ୍ରକ୍ରିୟା ଭଳି ହିଁ ହୋଇଥାଏ। ଯଦି ଆପଣଙ୍କର ବ୍ୟାଙ୍କରେ ସାଲାରି କିମ୍ବା କରେଣ୍ଟ ଆକାଉଣ୍ଟ ରହିଛି, ତେବେ ଏହି ପ୍ରକ୍ରିୟା ଆପଣଙ୍କ ପାଇଁ ଟିକିଏ ସହଜ ହୋଇପାରେ। ଆଜିକାଲି ଅନେକ ବ୍ୟାଙ୍କ ନିଜର ବଛା ବଛା ଗ୍ରାହକଙ୍କୁ ପୂର୍ବରୁ ହିଁ ଓଭରଡ୍ରାଫ୍ଟ ଫେସିଲିଟି ଅଫର୍ ଦେଇ ରଖିଥାନ୍ତି, ଫଳରେ ସେମାନଙ୍କ ପାଇଁ ଲୋନ୍ ନେବା ବହୁତ ସହଜ ହୋଇଥାଏ। ସେହିଭଳି ଓଭରଡ୍ରାଫ୍ଟର ଫେସିଲିଟି ଲିମିଟ୍ ଗ୍ରାହକ ବ୍ୟାଙ୍କରେ ବନ୍ଧା ପକାଇଥିବା ସମ୍ପତ୍ତି ଉପରେ ନିର୍ଭର କରିଥାଏ। ଏହାଛଡ଼ା ସାଲାରି ଏବଂ FD ମାମଲାରେ ବ୍ୟାଙ୍କର ଲିମିଟ୍ ଟିକିଏ ଅଧିକ ରହିଥାଏ। ଉଦାହରଣ ସ୍ୱରୂପ, ଯଦି ଆପଣ ବ୍ୟାଙ୍କରେ ଲକ୍ଷେ ଟଙ୍କାର FD କରିଛନ୍ତି, ତେବେ ଓଭରଡ୍ରାଫ୍ଟ ପାଇଁ ବ୍ୟାଙ୍କ ଆପଣଙ୍କୁ 80,000 ଟଙ୍କା ଦେଇପାରିବ। ସେହିଭଳି ଯଦି ସୁଧ କଥା କୁହାଯାଏ, ତେବେ ବ୍ୟାଙ୍କରୁ ଆପଣ ଯେଉଁ ଅବଧି ଭିତରେ ଟଙ୍କା ନେଉଛନ୍ତି, ସେହି ହିସାବରେ ଆପଣଙ୍କୁ ସୁଧ ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ।